ପଣ୍ଡିତେ କିଛି ତ କରନ୍ତୁ, ମୋ ପୁଅ ବିରାଟର ବାହାଘର କାହିଁକି ଠିକ୍ ହୋଇପାରୁନି? ମୋ ସାନ ପୁଅ ରାହୁଲ ପାଇଁ ଝିଅ ତ ମିଳିଗଲା, କେମିତି କରିବି ଦୁଇ ପୁଅଙ୍କ ବାହାଘର? ପଣ୍ଡିତ କହିଲେ, ତୁମ ପୁଅ ବିରାଟର କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଅଛି। ମୁଁ ଜଣେ ସର୍ବଗୁଣ ସମ୍ପନ୍ନ ଝିଅକୁ ଜାଣିଛି, କିନ୍ତୁ ସେ ଗେଡ଼ି ଅଛି। କ'ଣ ପଣ୍ଡିତେ, ଗେଡ଼ି ଅଛି? ମୋ ପୁଅ ତାକୁ କିପରି ବାହାଘର ହେବ? ପଣ୍ଡିତେ, ମୁଁ ଚାହୁଁନି ମୋ ପୁଅ କୌଣସି ଗେଡ଼ି ଝିଅକୁ ବାହାଘର ହେଉ। ପଣ୍ଡିତ କହିଲେ, ଆରେ ଏଇ ଝିଅକୁ ବାହାଘର କର, ତୁମ ପୁଅର ଭାଗ୍ୟ ବଦଳିଯିବ। ଆଉ ଶୁଣି ରଖ, ନହେଲେ ତୁମ ପୁଅର ବାହାଘର ହୋଇପାରିବନି। ଏ ହେଉଛି ସେ ଝିଅର ଫଟୋ। ଠିକ୍ ଅଛି, ଆପଣ କଥାବାର୍ତ୍ତା କରନ୍ତୁ, ଦେଖିବା କ'ଣ ହେଉଛି। ଏପରି କହି ସୁନିତା ଚାଲିଗଲା। ପଣ୍ଡିତ କହିଲେ, ଭଲ ହେଲା ଏ ଝିଅକୁ କୌଣସି ବର ମିଳୁନଥିଲେ, ଧନ୍ୟବାଦ ଭୋଳେନା। ସନ୍ଧ୍ୟାରେ ସୁନିତା ତାର ଦୁଇ ପୁଅଙ୍କ ସହ କଥାବାର୍ତ୍ତା କଲା, ଆଉ ବିରାଟ ରାଜି ହେଲା ନାହିଁ, କିନ୍ତୁ ସୁନିତା ତାକୁ ମନେଇ ନେଲା। ପୁଣି କିଛି ଦିନରେ ଗୋଟିଏ ମଣ୍ଡପରେ ଦୁଇ ପୁଅଙ୍କ ବାହାଘର ନିକିତା ଓ ପାର୍ବତୀ ସହ ହୋଇଗଲା। ତେବେ ନିକିତା ପାର୍ବତୀକୁ ଦେଖି ଭାବିଲା, ହେ ଭଗବାନ, ମୋ ଯା ଗେଡ଼ି, ଯଦି ଇଏ ମୋ ଶ୍ୱଶୁର ଘରେ ଜିତିବା ପାଇଁ ଚେଷ୍ଟା କଲେ ବି ମୁଁ ତାକୁ ହରେଇଦେବି, ମୁଁ ଭଲରେ ରୋଷେଇ କରିବି। ଗୃହ ପ୍ରବେଶ ବେଳେ ସୁନିତା କହିଲା, ଏବେ ମୁଁ ଶାନ୍ତିରେ ରହିବି, ମୋ ପୁଅଙ୍କ ବାହାଘର ହୋଇଗଲା। ନିକିତା କହିଲା, ମା, ସେସବୁ ତ ଠିକ୍, କିନ୍ତୁ ମୋ ଯା ଏତେ ଗେଡ଼ି ଦେଖାଯାଉଛନ୍ତି, ତାଙ୍କୁ କ'ଣ ପାଇଁ ଆଣିଲେ? ସୁନିତା କହିଲା, ମୁହଁ ବନ୍ଦ ରଖ ସାନ ବୋହୁ, ସେ ତୁମର ଯା। ପରିସ୍ଥିତି ଏପରି ଥିଲା କି ମୋତେ ବିରାଟ ସହ ପାର୍ବତୀର ବାହାଘର କରିବାକୁ ପଡ଼ିଲା। ଚାଲ ଏବେ ସମସ୍ତେ ଯାଇ ଆରାମ କର। ସମସ୍ତେ ନିଜ ନିଜ ରୁମ୍କୁ ଗଲେ। ତେବେ ବିରାଟ ରାଗରେ ପଗଡ଼ି ଫିଙ୍ଗି ଦେଇକି କହିଲା, ହେ ଭଗବାନ, ମୋତେ କାହିଁକି ଜନ୍ମ ଦେଉଥିଲ, ମୁଁ ଏ ଗେଡ଼ି ସହ କିପରି ରହିବି? ପାର୍ବତୀ କହିଲା, ଆପଣ ଏମିତି କାହିଁକି କହୁଛନ୍ତି, ଆମ ଦୁଇଜଣଙ୍କ ବିବାହ ହେବାର ଥିଲା, ଯାହା ଭଗବାନ ଲେଖିଛନ୍ତି, ଏଥିରେ ଆମେ କ'ଣ କରିପାରିବା? ବିରାଟ କହିଲା, ଚୁପ୍ କର ତୁମେ। ପୁଣି ବିରାଟ ରାଗରେ ଚୁପଚାପ ଶୋଇପଡ଼ିଲା। ପାର୍ବତୀ ମଧ୍ୟ ଗୋଟିଏ କୋଣରେ ଶୋଇଲା। ଆଗ ଦିନ ସକାଳ ହେବା ପରେ ପାର୍ବତୀ ଘରର ସବୁ କାମ ସାରି ରୋଷେଇ ଘରକୁ ଯାଉଥିଲା, ତେବେ ତାର ଯା ମଧ୍ୟ ଆସିଗଲା। ନିକିତା କହିଲା, ଦେଖିବ ଗେଡ଼ି ଦିଦି, ସବୁଠାରୁ ସୁନ୍ଦର ରୋଷେଇ ମୁଁ ହିଁ କରିବି। ପାର୍ବତୀ କହିଲା, ହଁ ହଁ, ତୁମେ ବି ଭଲ ରୋଷେଇ କର, କିନ୍ତୁ ମୁଁ ବି ଭଲ ରୋଷେଇ କରିବି। ପୁଣି ଦୁଇ ଯା ଅଲଗା ଅଲଗା ରୋଷେଇ ଆରମ୍ଭ କଲେ। ନିକିତା କହିଲା, ଭଲ ହେଲା ମୁଁ ମସଲା ଉଚ୍ଚା ଜାଗାରେ ରଖିଦେଲି, ଏବେ ଆସିବ ମୋ ଯା, ମୋ ଗେଡ଼ି ଯା ମସଲା ଆଣିପାରିବନି, ଆଉ ମୁଁ ଜିତିଯିବି। ଏପଟେ ପାର୍ବତୀ, ହେ ଭଗବାନ, ସବୁ ମସଲା ତ ଉଚ୍ଚା ଜାଗାରେ ରଖାଯାଇଛି, ଏବେ ମୁଁ କେମିତି ଆଣିବି? ପୁଣି ପାର୍ବତୀ କୌଣସି ପ୍ରକାରେ ମସଲା ଆଣି ରୋଷେଇ କଲା। କିଛି ସମୟରେ ସମସ୍ତେ ଦୁଇ ବୋହୁଙ୍କ ଖାଇବା ଚାଖିଲେ। ରାହୁଲ କହିଲା, ଆରେ ବା ଭାଉଜ, ତୁମେ ତ ଭଲ ରୋଷେଇ କରିଛ। ସୁନିତା କହିଲା, ହଁ ପାର୍ବତୀ ବହୁ, ଭଲ ରୋଷେଇ ହୋଇଛି। ନିକିତା କହିଲା, ଆପଣ ସମସ୍ତେ ମୋ ଖାଇବାର ବି ପ୍ରଶଂସା କରନ୍ତୁ। ରାହୁଲ କହିଲା, ହଁ ହଁ, ତୁମେ ବି ଭଲ ରୋଷେଇ କରିଛ, କିନ୍ତୁ ପ୍ରଥମ ରୋଷେଇରେ ଏ ପାସ୍ତା କିଏ ରୋଷେଇ କରେ? ସୁନିତା କହିଲା, ଏଇ କମ୍ପିଟିସନରେ ମୋ ଗେଡ଼ି ବହୁ ପାର୍ବତୀ ଜିତିଲା। ନିକିତା ବହୁ, ତୁମେ ଯାହା ପାର୍ବତୀ ବହୁ ସହ କଲ ତାହା ମୁଁ ଦେଖି ନେଇଥିଲି। ନିକିତା କହିଲା, ମା, ମୋ ଦ୍ୱାରା ଭୁଲ ହେଇଗଲା, ଆଜିଠାରୁ ମୁଁ ଆଉ ଏପରି ଭୁଲ କରିବିନି, ମୋତେ କ୍ଷମା କରିଦିଅ ଦିଦି। ବିରାଟ କହିଲା, ପାର୍ବତୀ, ମୋତେ ବି କ୍ଷମା କରିଦିଅ, ତୁମ ସହ ଠିକ୍ରେ ମୁଁ କଥାବାର୍ତ୍ତା କରିନି। ବର୍ତ୍ତମାନ ସମସ୍ତେ ମିଳିମିଶି ରହିଲେ। ସାଙ୍ଗମାନେ କାହାର ରୂପରଙ୍ଗ ଅବସ୍ଥାକୁ ଦେଖି ତା ସହ ଖରାପ ବ୍ୟବହାର କରିବା ଉଚିତ ନୁହେଁ, ସବୁବେଳେ ମଣିଷକୁ ହୃଦୟରୁ ଚିହ୍ନନ୍ତୁ। ପୁରା ଘର ସାଜସଜ୍ଜାରେ ଥିଲା। ତେବେ ପାର୍ବତୀ କହିଲା, ରାଜୁ, ତୁମେ ଏଇ ବର ବେଶରେ ଭାରି ସୁନ୍ଦର ଲାଗୁଛ। ରାଜୁ କହିଲା, ଭାଉଜ, ଯେତେବେଳେ ଭାଇ ଓ ତୁମର ହାତ ମୋ ଉପରେ ଅଛି, ତେବେ କାହାର ନଜର ଲାଗିବ? ଦିଅର ଭାଉଜ ଏପରି କଥାବାର୍ତ୍ତା କରୁଥିଲେ, ତେବେ ରାଜୁର ବଡ଼ ଭାଇ ସୁନିଲ ଆସି କହିଲା, ଦିଅର ଭାଉଜଙ୍କର ଯଦି କଥା ସରିଲା, ତେବେ ଯିବା, ସମୟ ହେଲାଣି। ବରଯାତ୍ରୀ ସହ ସମସ୍ତେ କନ୍ୟାର ଘରେ ପହଞ୍ଚିଲେ। ତେବେ କନ୍ୟାର ମା ସାବିତ୍ରୀ କହିଲା, ଆପଣ ସମସ୍ତଙ୍କୁ ସ୍ୱାଗତ, ବିବାହର ସମୟ ହେଲାଣି, ମୁଁ କନ୍ୟାକୁ ନେଇ ଆସୁଛି।
ସାବିତ୍ରୀ ଯାଇ ତାହାର ଝିଅ ସବିତାକୁ କହିଲା, ଝିଅ ମୋ କଥା ଧ୍ୟାନର ସହ ଶୁଣ, ତୋ ସ୍ୱାମୀର ଭାଇ ଭାଉଜ ତା ପାଇଁ ସୀତା ଓ ରାମ, ତୁ ଏପରି କରିବୁ ଯେମିତି ରାଜୁ ଲକ୍ଷ୍ମଣରୁ ବିଭୀଷଣ ହେବ। ସବିତା କହିଲା, ଦେଖୁଥାଅ ମା, ଗୋଟିଏ ଥର ମୋ ପାଦ ସେ ଘରେ ପଡ଼ିଯାଉ। ସବିତାର ମନରେ ପୂର୍ବରୁ ଅହମ୍ଭାବ ଭରିଯାଇଥିଲା। ବିଧିବିଧାନ ଅନୁସାରେ ବିବାହ ସମ୍ପନ୍ନ ହେଲା। ଘରକୁ ପହଞ୍ଚିବା ପରେ ପାର୍ବତୀ କହିଲା, ଆମ ଛୋଟ ପରିବାରକୁ ତୁମକୁ ସ୍ୱାଗତ ସବିତା। ସବିତା କହିଲା, ଯଦି ତୁମର ପରମ୍ପରା ସରିଲା ତେବେ ମୋର ରାସ୍ତା ଛାଡ଼ି ଦିଅ, ମୁଁ ବହୁତ ଥକିଯାଇଛି। ସବିତାର ଏପରି କଥାବାର୍ତ୍ତା ଦେଖି ପଡ଼ୋଶୀ ମହିଳାମାନେ ନିଜ ନିଜ ଭିତରେ କଥାବାର୍ତ୍ତା କରିବାକୁ ଲାଗିଲେ। ତେବେ ଯମୁନା କହିଲା, ପାର୍ବତୀ, କିପରି ଯାହାକୁ ବାହାଘର କରି ଆଣିଛୁ, ନୂଆ ବୋହୂର ଏପରି ବ୍ୟବହାର, ଛି ଛି। ପାର୍ବତୀ କହିଲା, ଏମିତି କୌଣସି କଥା ନାହିଁ, ବାହାଘରରେ ନୂଆ ବୋହୂ ଥକିଯାଇଛି ନା, ତେଣୁ ତାର ମନ ଚିଡ଼ିଚିଡ଼ା ହୋଇଯାଇଛି। ଏହିପରି ପାର୍ବତୀ କଥାଟାକୁ ସମ୍ଭାଳି ନେଲା। କିନ୍ତୁ ସମୟ ବିତିବା ପରେ ପାର୍ବତୀକୁ ମଧ୍ୟ ସବିତାର ଅହଙ୍କାର ସଫା ଦେଖାଯାଉଥିଲା। ଏହିପରି ଗୋଟିଏ ଦିନ ସବିତା, ତୁମେ ମୋ ସ୍ୱାମୀ ଉପରେ କ'ଣ ଯାଦୁ କରିଛ, ସେ ସବୁବେଳେ ତୁମର ଗୁଣଗାନ କରୁଛି, ତୁମର ତ କଳ ଭରିଲାନି, ଆଉ ତୁମ ଭଳି ବାଞ୍ଛକୁ ଦେଖି ଦେଖି ମୋ କଳ ବି ଭରିବନି। ତେବେ ସେହି ସମୟରେ ସୁନୀଲ ଆସିଲା, ଆଉ ସେ କହିଲା, ମୋ ସ୍ତ୍ରୀକୁ ଏମିତି ଉଚ୍ଚସ୍ୱରରେ କହିବାକୁ ତୁମର ସାହସ କିପରି ହେଲା, ପାର୍ବତୀ ଆଜି ପର୍ଯ୍ୟନ୍ତ ଏଥିପାଇଁ ମା ହୋଇପାରିଲାନି ଯେମିତି ତୁମ ସ୍ୱାମୀର ଦେଖାଶୁଣାରେ କମ୍ ନ ହୁଏ। ତେବେ ରାଜୁ କହିଲା, ବା ଭାଇ ବା, ତୁମ ଦୁଇ ଜଣଙ୍କ ମନରେ ମୋ ସ୍ତ୍ରୀ ପାଇଁ କେତେ ଅହଙ୍କାର ରହିଛି, ମୋତେ ଆଜି ଜଣାପଡ଼ିଲା, ଆମେ ଏବେ ଏଠାରେ ଗୋଟିଏ ମୁହୂର୍ତ୍ତ ରହିବୁନି। ତେବେ ପାର୍ବତୀ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କଲାବେଳେ ସେ ବେହୋସ ହୋଇ ତଳେ ପଡ଼ିଗଲା। ଡକ୍ଟର ଆସିଲେ, ଆଉ ଚେକଅପ୍ କରି କହିଲେ କି ପାର୍ବତୀ ଗର୍ଭବତୀ। ଏହା ଶୁଣି ଅହଙ୍କାରୀ ସବିତା ନିଜ କୋଠରୀକୁ ଆସି କହିଲା, ଅଚାନକ ଏ ଗର୍ଭବତୀ କେମିତି ହୋଇଗଲା। ପୁଣି ସବିତା ମଧ୍ୟ ନିଜର ପ୍ରେଗନେନ୍ସି ଚେକ୍ କଲା, ଆଉ ସେ ଜାଣିବାକୁ ପାଇଲା ସେ ମଧ୍ୟ ଗର୍ଭବତୀ। ମୋ ପିଲା ତ ଏ ଦୁନିଆକୁ ନିଶ୍ଚୟ ଆସିବ, କିନ୍ତୁ ମୋ ଯାଆର ପିଲାକୁ ଆସିବାକୁ ଦେବିନି। ସମୟ ଏହିପରି ବିତି ଚାଲିଲା। ପାର୍ବତୀର ପେଟରେ ବଢ଼ୁଥିବା ପିଲାକୁ ମାରିବା ପାଇଁ ସବିତା ବିଭିନ୍ନ ତରିକା ଆପଣେଇଲା, କିନ୍ତୁ ସଫଳ ହୋଇପାରିଲାନି। ଏପରି ଗୋଟିଏ ଦିନ ସବିତା, ଏଇ ଛୋଟମୋଟ ଚାଲ କିଛି ହେବନି, ଆଜି ମୁଁ ଏହି ଖରାପ ଜୁସ୍ ପାର୍ବତୀ ଦିଦିଙ୍କୁ ପିଆଇ ଦେବି, ପୁଣି ତାଙ୍କ ପିଲା ମରିଯିବ। ତାକୁ ଜଣାନଥିଲା ତାହାର ସ୍ୱାମୀ ରାଜୁ ସବୁକିଛି ଶୁଣୁଥିଲା। ତେବେ ସେ ଆସି ସବିତାକୁ ଥାପଡ଼ ମାରି କହିଲା, ଭଲ ହେଲା, ମୁଁ ତୁମର ଅସଲି ଗୁଣ ଦେଖିନେଲି, ଧକ୍କାବାଜ ମହିଳା, ଏବେ ମୁଁ ବୁଝିପାରୁଛି ମୋ ଭାଉଜ ଭୁଲ ନଥିଲେ, ସେ ଗର୍ଭବତୀ ହେବା ପରେ ବି ତୁମର ଦିନରାତି ସେବା କରୁଛନ୍ତି, କିନ୍ତୁ ତୁମେ ତାଙ୍କର ଖୁସି ଚଢ଼ାଇବାକୁ ଚାହୁଁଛ। ସବିତା କହିଲା, ମୋତେ କ୍ଷମା କରିଦିଅନ୍ତୁ। ରାଜୁ କହିଲା, ମୁଁ ଏବେ ତୁମକୁ ଆମ ଘରେ ରହିବାକୁ ଦେବିନି, ଯେବେଠାରୁ ତୁମେ ଆମ ଘରେ ପାଦ ଦେଇଛ ଏ ଘରକୁ ତୁମେ ନର୍କ କରିଦେଇଛ। ତାଙ୍କର ପାଟିତୁଣ୍ଡ ଶୁଣି ସୁନୀଲ ଓ ପାର୍ବତୀ ଆସିଲେ। ତେବେ ପାର୍ବତୀ କହିଲା, କ'ଣ ହେଲା ରାଜୁ, ତୁମେ ସବିତାକୁ କାହିଁକି ପାଟି କରୁଛ। ରାଜୁ କହିଲା, ଭାଉଜ, ତୁମେ ଜାଣିଛ ତୁମର ପିଲାକୁ ମାରିବା ପାଇଁ ସବିତା କେତେ ଯୋଜନା କରିଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଅସଫଳ ହେଲା। ପାର୍ବତୀ କହିଲା, ମୁଁ ସବୁ ଜାଣିଛି ରାଜୁ, କିନ୍ତୁ ସେ ସବୁ ମୁଁ ଭୁଲି ସାରିଛି, ତୁମେ ବି ତାଙ୍କୁ କ୍ଷମା କରିଦିଅ। ପୁଣି ରାଜୁ ବି କ୍ଷମା କରିଦେଲା। ସମୟ ବିତିବା ପରେ କିଛି ଦିନରେ ପାର୍ବତୀ ଓ ସବିତାକୁ ହସ୍ପିଟାଲ ନିଆଗଲା। ତେବେ ଡକ୍ଟର ଆସି କହିଲେ, ଅଭିନନ୍ଦନ ସୁନୀଲ, ତୁମର ପୁଅଟିଏ ହୋଇଛି। ରାଜୁ, ଦୁଃଖର ସହ କହିବାକୁ ପଡ଼ୁଛି ତୁମ ପିଲାଟି ମରିଯାଇଛି, ଆଉ ତୁମ ସ୍ତ୍ରୀ କେବେ ବି ମା ହୋଇପାରିବନି। ଏହା ଶୁଣି ସମସ୍ତେ ଦୁଃଖୀ ହେଲେ। ତାପରେ ସମସ୍ତେ ସବିତା ପାଖକୁ ଗଲେ। ପାର୍ବତୀ କହିଲା, ସବିତା, ଏ ନିଅ, ମୋ ପୁଅକୁ ତୁମକୁ ଦେଉଛି। ସବିତା କହିଲା, ପାର୍ବତୀ ଦିଦି, ମୁଁ ତୁମ ସହ ଏତେ ଖରାପ ବ୍ୟବହାର କଲି, କିନ୍ତୁ ଶେଷରେ ମୋ ପାଇଁ ଏତେ ବଡ଼ ବଳିଦାନ ଦେଲ, ମୋତେ କ୍ଷମା କରିଦିଅ ଦିଦି।